ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଯିବା। ଆଜିର ବାକ୍ୟ ହେଲା, ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକମାନଙ୍କ ପାଇଁ ବାକ୍ୟ। ତ ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଯିବା। ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟର 3ରୁ 5 ପର୍ଯ୍ୟନ୍ତ ଆମେ ପାଠ କରିବା। ସେଠାରେ ଏହି ପ୍ରକାର ଲେଖା ହେଇଛି, ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି, ତାହା ଭାବି ଦେଖୁନାହଁ? ଅଥବା ତୁମେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି? ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଆମେନ୍। ତ ଏଇ ବାକ୍ୟରୁ ଆମେମାନେ ବୁଝିପାରୁଛୁ, ଅନ୍ୟକୁ ଦୋଷ ଦେବା ପୂର୍ବରୁ ବା ଅନ୍ୟର ନିନ୍ଦା କରିବା ପୂର୍ବରୁ ଆମମାନେ କ'ଣ କରିବା ଦରକାର ନା, ଆମେ ନିଜେ ନିଜକୁ ପରୀକ୍ଷା କରିବା ଦରକାର ଯେ ମୁଁ ଅନ୍ୟର ଦୋଷ ଧରାଇବା ଅପେକ୍ଷା ମୁଁ ନିଜେ କେମିତି ଅଛି, ସେହି ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ବାକ୍ୟ ମାଧ୍ୟମରେ କହୁଅଛନ୍ତି। ଚାଲନ୍ତୁ, ଆଉ ଗୋଟେ ଜାଗାରେ ଲେଖା ହେଇଛି, ଗାଲାତୀୟ ତାର 6 ଅଧ୍ୟାୟର 4, 5 ଆମମାନେ ପାଠ କରିବା। ସେଠାରେ ଏହି ପ୍ରକାର ଲେଖା ହେଇଛି, କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ। କାରଣ ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ। ଏଠାରେ ପ୍ରେରିତ ପାଉଲ ମଧ୍ୟ ଆମମାନଙ୍କୁ କହୁଅଛନ୍ତି ଯେ ଅନ୍ୟକୁ ଦୋଷ ନ ଦେଇ ନିଜର ନିଜେ ପରୀକ୍ଷା କରିବା ମାନେ ଦରକାର। ଆହୁରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କହୁଅଛନ୍ତି, ଯାହାକି ଲୁକ ଲିଖିତ ସୁସମାଚାର ତାର 18 ଅଧ୍ୟାୟର 10ରୁ 14 ପର୍ଯ୍ୟନ୍ତ ଆମମାନେ ପାଠ କରିବା। ସେଠାରେ ଏ ପ୍ରକାର ଲେଖା ହେଇଛି, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ତ ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କହୁଅଛନ୍ତି ଯେ ସେ ଫାରୁସି ଜଣକ ଯେମିତି ନିଜକୁ ନା ସେ ନିଜ କ'ଣ ବୋଲି ଉନ୍ନତ ଦେଖାଉଛି ନା, ମୁଁ ଅତ୍ୟାଚାରୀ ନୁହେଁ, ମୁଁ ଅଧାର୍ମିକ ନୁହେଁ, ମୁଁ ବ୍ୟଭିଚାରୀ ନୁହେଁ କି ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ ବୋଲି ସେ ନିଜକୁ ଧାର୍ମିକ ଦେଖାଉଛି। କିନ୍ତୁ ଯେଉଁ କରଗ୍ରାହୀ, ସେ କ'ଣ ନା ସେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କରିପାରିଲା ନାହିଁ, ଆଉ ନିଜ ଛାତିରେ ମାରି କହିବାକୁ ଲାଗିଲା, ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ଏମିତି ଆମ୍ଭେମାନେ ଯଦି ନିଜକୁ ଉନ୍ନତ ବୋଲି ଦେଖାଇବା, ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ କରିବେ? ନତ କରିଦେବେ। ଆଉ ଆମମାନେ ଯଦି ନତ ବୋଲି ଦେଖାଇବା, ତାହେଲେ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ। ତ ଆଉ ଗୋଟେ ଜାଗାରେ ମଧ୍ୟ ଲେଖାଯାଏ, ଯାହାକି ପ୍ରଥମ କରିନ୍ଥୀୟ 11ର ତାର 31ରେ ଲେଖା ହେଇଛି। ସେଠାରେ ଏଇ ପ୍ରକାର ଲେଖା ହେଇଛି, କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ଆମେନ୍। ତ ଏଠାରେ ପ୍ରେରିତ ପାଉଲ ମଧ୍ୟ କହୁଅଛନ୍ତି, ଯଦି ଆମ୍ଭେମାନେ ନିଜ ନିଜର ବିଚାର କରନ୍ତୁ, ତେବେ ବିଚାରିତ ହେଇନଥାନ୍ତୁ ବୋଲି ସେ କହୁଅଛନ୍ତି। ତେଣୁକରି ଆସନ୍ତୁ, ଆମ୍ଭେମାନେ କ'ଣ କରିବା? ଅନ୍ୟର ଦୋଷ ଦେଖାଇବା ଅପେକ୍ଷା ନିଜେ ପ୍ରଭୁଙ୍କ ଠାରେ ଆମମାନେ ନତ ହେବା। ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣ ଆପଣା ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କୌଣସି ବିଷୟ ପଚାରିବାର ଅଛି ବା କୌଣସି ବିଷୟ ଜାଣିବାର ଅଛି, ତାହେଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।